ସମ୍ବଲପୁରୀ ପ୍ରିୟ ସମସ୍ତଙ୍କୁ ମୋର ଦୁଷ୍ମନ୍ତ ସୁନାର ଜୁହାର ଆଉ ସବୁ ସମ୍ବଲପୁରିଆ ସବୁ ଶ୍ରୋତା ବନ୍ଧୁମାନଙ୍କୁ ବି ନୂଆଖାଇ ଜୁହାର ବିଶେଷ କରି ଭଲସେ ନୂଆଖାଇ ମାସ ନମସ୍କାର ମୁଁ ଆପଣମାନଙ୍କ ସ୍ମାର୍ଟ ସୁମନ୍ତ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ଆମର ଟୋଟାଲ ଏସ୍ଏମ୍ ପ୍ରଡକ୍ସନ ସୁମନ ଫଟୋଗ୍ରାଫି ଟିମ୍ ଆଡ଼ୁ ସମସ୍ତଙ୍କୁ ମୋର ଆଉ ଥରେ ନୂଆଖାଇ ଜୁହାର ଜେ ମାସମଲେ ହାଇ ଫ୍ରେଣ୍ଡସ୍ ଜେ ମାସମଲେ ମୁଁ ଆପଣଙ୍କ ଏସ୍ଏମ୍ ସୁନାର ଟିମ୍ ଆଉ ଆପଣମାନଙ୍କ ଜାଣିଛନ୍ ଆମର ସକଲେ ଯେଉଁଟା ବଡ଼ ତିହାର ନୂଆଖାଇ ତିହାରଟେ ଯେଉଁଟା ଆଉ ସେଥିଲାଗି ଏସ୍ଏମ୍ ପ୍ରଡକ୍ସନ ସୁମନ ଫଟୋଗ୍ରାଫି ତରଫନୁ ଅଲ୍ ଟିମ୍ ତରଫନୁ ଆମର ସବକେ ଆମର ନୂଆଖାଇ ଜୁହାର ଜେ ମାସମଲେ ଗୁଚେ ମାତେ ରେ ଗୁରି ଚୁଟକୁ ଚୁଟା ଏ ଲାଗୁଛେ ମାତେ ରେ ଗୁରି ଚୁଟକୁ ଚୁଟା ଆଜ୍ଞା ନମସ୍କାର ମୁଇଁ ଡାନ୍ସ କୋରିଓଗ୍ରାଫର ବୁଲୁ ସବକୁ ମୋର ଆଡ଼ୁ ନୂଆଖାଇ ଜୁହାର ଏସ୍ଏମ୍ ପ୍ରଡକ୍ସନ ଟିମ୍ ଆଡ଼ୁ ଆଉ ମୋର ଡାନ୍ସ ଗ୍ରୁପ ଟିମ୍ ଆଡ଼ୁ ସବକୁ ନୂଆଖାଇ ଆଉ ଥରେ ନୂଆଖାଇ ଜୁହାର ଜେ ମା ସମଲେ ନମସ୍କାର ମୁଁ ସୁବ୍ରତା ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର ଏଇ ବରଷ କରୋନା ଲାଗି ଆମେ ଯେନ୍ତା କରି ନୂଆଖାଇ ଧୁମ୍ଧାମ୍ରେ ମନାମା ନାଇଁ ମନେଇ ପାରୁଛେ ଘରେ ସଭେ ରହିକରି ଆମେ ନୂଆଖାଇ ମନାମା ଜୁହାର ମାହି ମେଲୋଡ଼ି ଆର୍ ଏସ୍ ଏମ୍ ପ୍ରଡ଼କ୍ସନ୍ ତରଫରୁ ମୋର ନୂଆଖାଇ ଜୁହାର ହାଏ ନମସ୍କାର ମୁଁ ଆପଣମାନଙ୍କର ମନ୍ତ ମୋ ତରଫରୁ ଆର୍ ଏସ୍ ଏମ୍ ପ୍ରଡ଼କ୍ସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର ମୋର ସମ୍ବଲପୁରିଆ ସବୁ ଭାଇ ଭଉଣୀକେ ମୋର ନୂଆଖାଇର ଜୁହାର ମୁଇଁ ଯେମନ୍ତ କୁମାର ବନସାଲ ଆପଣମାନଙ୍କର ମ୍ୟୁଜିକ୍ ଡାଇରେକ୍ଟର ମୋର ସମ୍ବଲପୁରିଆ ସବୁ ଭାଇ ଭଉଣୀମାନଙ୍କେ ନୂଆଖାଇର ଜୁହାର ଆଉ ମୋର ସମ୍ବଲପୁରିଆ ଭାଇ ଭଉଣୀଙ୍କ ଲାଗି ପଦେ କହିମି ଆରେ ଯିଏ ଯେନ ଥିଲେ ବି ଆଇସି ଧାଇଁ ଯିଏ ଯେତେ ଦୂରେ ଥିଲେ ବି ଆଇସି ଧାଇଁ ଆମର ପରବ ଆମର ଗୌରବ ସେଟା ହଉଛେ ଆମର ନୂଆଖାଇ ଜୟ ମା ସମଲେ ଫେର ଥରେ ବି କହିମି ଏସ୍ଏମ୍ ପ୍ରଡକ୍ସନ ଓ ମାହି ମେଲୋଡି ତରଫରୁ ଆପଣମାନଙ୍କୁ ସବୁ ମୋର ନୂଆଖାଇର ଜୁହାର ଲାଗୁଛେ ମତେ ରେ ଗୁରି ଚୁଟକୁ ଚୁଟା ଲାଗୁଛେ ମତେ ରେ ଗୁରି ଚୁଟକୁ ଚୁଟା ହାଏ ନମସ୍କାର ମୁଇଁ ଆକ୍ଟର ଅଭିଜିତ ଆଉ ବହୁତ ଜଲ୍ଦି ଆମର ଏସ୍ଏମ୍ ପ୍ରଡକ୍ସନ ବ୍ୟାନରରେ ନୂଆ ଆଲବମ୍ ମୋରଟା ଆସବାରକେ ଯାଉଛେ ଆଉ ମୋର ଆଶା ଯେ ଆପଣମାନେ ମୋତେ ବହୁତ ସାରା ପ୍ୟାର ଦେବେ ବହୁତ ସାରା ଭଲ ପାଇବାର ଦେବେ ଆଉ ଥରେ ମୋର ଏସ୍ଏମ୍ ପ୍ରଡକ୍ସନ ସବୁ ଟିମ୍ ତରଫରୁ ନୂଆଖାଇ ଜୁହାର ଜେ କସର ପାଗଳ କରୁଛେ ରେ ସମଲେ ଜେ କୌଶଲ ମୁଇଁ ବଳରାମ ସାହୁ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ଯେନ୍ଟା ନୂଆଖାଇ ତ ଏସ୍ ଏମ୍ ପ୍ରଡ଼କ୍ସନ ଆଉ ସୁମନ ଫଟୋଗ୍ରାଫି ଆଡ଼ୁ ମୁଁ ମୋର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର ଜେ ମା ସମଲେ ମୁଇଁ ଆପଣଙ୍କ ସମ୍ବଲପୁରିଆ ହିର ଟି ଶୁଭ୍ର ଏସ୍ ଏମ୍ ପ୍ରଡ଼କ୍ସନ ପରିବାର ତରଫରୁ ଆରୁ ଜିଏସ୍ ଭିଡ଼ିଓଗ୍ରାଫି ତରଫରୁ ସମସ୍ତଙ୍କୁ ମୋର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ ଟିମ୍ ଆଡ଼ୁ ସବକୁ ନୂଆଖାଇ ଜୁହାର